କରୁଣାକର ମଲ୍ଲିକଙ୍କୁ ରାଜ୍ୟ ଶିକ୍ଷକ ପୁରସ୍କାର। ମାଲକାନଗିରି ଜିଲ୍ଲା କୋରୁକୋଣ୍ଡା ବ୍ଲକ ଟାର୍ଲାକଟା ସରକାରୀ ଉଚ୍ଚ ବିଦ୍ୟାଳୟରେ ଶିକ୍ଷକ କରୁଣାକର ମଲ୍ଲିକଙ୍କୁ ପବିତ୍ର ଉତ୍କଳ ଦିବସ ଅବସରରେ ରାଜ୍ୟ ସରକାରଙ୍କଠାରୁ ରାଜ୍ୟ ଶିକ୍ଷକ ପୁରସ୍କାର ପାଇଛନ୍ତି। ଏହାପରେ ଶ୍ରୀ ମଲ୍ଲିକଙ୍କୁ ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟିବାର ଲାଗିଥିବା ବେଳେ ଟାର୍ଲାକଟା ସରକାରୀ ଉଚ୍ଚ ବିଦ୍ୟାଳୟର ଖୁସିର ଲହରୀ ଖେଳି ଯାଇଛି। ଏହି ଖବର ପାଇବା ପରେ ବିଦ୍ୟାଳୟର କର୍ତ୍ତୃପକ୍ଷ, ପୁରାତନ ଛାତ୍ର, ବିଦ୍ୟାଳୟର କମିଟି ଓ ଅଞ୍ଚଳବାସୀ ମଲ୍ଲିକଙ୍କୁ ଦଳପତିଗୁଡ଼ା ସିଦ୍ଧେଶ୍ୱରପୁର ମନ୍ଦିର ନିକଟରୁ ପୁଷ୍ପ ଗଛ ଦେଇ ବାଦ୍ୟ ବାଜଣା, ନୃତ୍ୟ ଓ ସ୍ଲୋଗାନ ଦେଇ ବିଦ୍ୟାଳୟ ପର୍ଯ୍ୟନ୍ତ ପାଛୋଟି ନେଇଥିଲେ। ଟାର୍ଲାକଟା ଗାଁ ମୁଣ୍ଡରେ ଗ୍ରାମର ଆବାଳବୃଦ୍ଧା ବନିତା ଶ୍ରୀ ମଲ୍ଲିକଙ୍କୁ ଫୁଲମାଳ, ଚନ୍ଦନ ଫୁଲ ଓ ଅରୁଆ ଚାଉଳ ପକାଇ ବନ୍ଦାପଣା କରି ସ୍ୱାଗତ କରି ବିଦ୍ୟାଳୟର ଫାଟକ ପର୍ଯ୍ୟନ୍ତ ପାଛୋଟି ନେଇଥିଲେ। ପୂର୍ବରୁ ପ୍ରସ୍ତୁତ ଥିବା ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀଙ୍କ ସମେତ ଅନ୍ୟ ଶିକ୍ଷକ, ଶିକ୍ଷୟିତ୍ରୀ, କର୍ମଚାରୀ ଓ ଛାତ୍ରଛାତ୍ରୀ ପୁଷ୍ପଗୁଚ୍ଛ ଦେଇ ଶ୍ରୀ ମଲ୍ଲିକଙ୍କୁ ବିଦ୍ୟାଳୟ ଚତୁଃପାର୍ଶ୍ୱରେ ପରିକ୍ରମା କରାଇ ମଞ୍ଚ ଉପରକୁ ପାଛୋଟି ନେଇଥିଲେ। ସେଠାରେ ପ୍ରଧାନ ଶିକ୍ଷୟିତ୍ରୀଙ୍କ ଅଧ୍ୟକ୍ଷତାରେ ସ୍ୱାଗତ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଥିଲା। ଉକ୍ତ ସଭାରେ ଶିକ୍ଷାପ୍ରେମୀ ମଣିଶଙ୍କର ମଜୁମଦାର, କୋରୁକୋଣ୍ଡା ବ୍ଲକ ଅଧ୍ୟକ୍ଷ ଜିତୁ ବୁରୁଡି, ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ସୋମନାଥ ବାର୍ସେ, କୁଡ଼ୁମୁଡ଼ ଗୁମା ଏବିଓ ଅଞ୍ଜନା ଚୌଧୁରୀ, ଜିଲ୍ଲା ପରିଷଦ ସଭ୍ୟ ମଙ୍ଗୋକିଲ, ଟାର୍ଲାକଟା ସରପଞ୍ଚ ସୋନାରୀ ଖିଲ ପ୍ରମୁଖ ଶ୍ରୀ ମଲ୍ଲିକଙ୍କୁ ବିଦ୍ୟାଳୟ ତଥା ଅଞ୍ଚଳ ପ୍ରତି ଥିବା ନିଃସ୍ୱାର୍ଥ ତ୍ୟାଗ, ସେବା ମନୋଭାବ, ମଣିଷକୁ ଭଲ ପାଇବା ଗୁଣ ବଖାଣିଥିଲେ। ସମସ୍ତଙ୍କ ତରଫରୁ ଶାଲ, ଡାଏରୀ ଓ କଲମ ଉପହାର ଦିଆଯାଇଛି। ଶେଷରେ ବିଦ୍ୟାଳୟର ବରିଷ୍ଠ ଶିକ୍ଷକ ଶାରଦା ପ୍ରସନ୍ନ ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ଧନ୍ୟବାଦ।